ସମ୍ବଲପୁରୀ ଶାଢ଼ୀଟେ କିଣିବାର ଅଛି। ପପକର୍ଣ୍ଣ ଖାଇବୁ ଫୁଲ ଯା। ତ 13 ଫେବୃଆରୀ 2026 ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଯାହା ନାଁ ଥିଲା ବର ବଧୁ। ତ ଏଇଥିପାଇଁ ମୁଁ ଏଥିରେ ମାନେ ରିଭ୍ୟୁ କରୁଛି, ବୋଧେ 13 ଜାନୁଆରୀ ହିଁ ସରି 13 ଫେବୃଆରୀରେ ହିଁ ରିଲିଜ ହେଇଥିଲା। ତ ଆପଣ କହିବେ ଓଡ଼ିଆ ଫିଲ୍ମ ତ ମୁଁ ପସନ୍ଦ କରେ, କିନ୍ତୁ କ'ଣ ପାଇଁ ମୁଁ ଏଠି ରିଭ୍ୟୁ କରୁଛି ଫିଲ୍ମଟା। ତ ଆକ୍ଚୁଆଲି ଏ ଫିଲ୍ମଟା ପୁରୁଣା ଫିଲ୍ମ ସହିତ ଜଡ଼ିତ, ମାନେ ଏମିତି ବହୁତ ଦିନ ପରେ ଏମିତି କମ୍ବିନେସନ୍, କାରଣ ସମସ୍ତେ ତ ଓଡ଼ିଆର ଏବେ ଜଷ୍ଟ ଅନୁଭବ ମହାନ୍ତିଙ୍କ ଆକ୍ଟିଂ, ବାବୁସାନଙ୍କର ଆକ୍ଟିଂ, ତ ସମସ୍ତେ ପ୍ରାୟ ଏବେ କହିବାକୁ ଗଲେ ସେଇ 2 ଜଣ ହିରୋ ନହେଲେ ସବ୍ୟସାଚୀ 3 ଜଣ ହିରୋ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ କେହି କହିବାକୁ ଗଲେ ଚାଲୁ ବି ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି। କିନ୍ତୁ ବହୁତ ଦିନ ଭିତରେ ଗୋଟେ ଫିଲ୍ମ ଆସିଛି ଯେଉଁଟାକି ସମସ୍ତଙ୍କୁ ପ୍ରାୟ ଦେଖିବା ଦରକାର। ତ ମେନ୍ କ୍ୟାରେକ୍ଟର କିଏ ଅଛନ୍ତି, ଯେଉଁଟାକି ଶୈଲେନ୍ଦ୍ର ସମସ୍ତେ ପ୍ରାୟ ଜାଣିଥିବେ, ଆଉ ଶିବାନୀ ସଙ୍ଗୀତା ମଧ୍ୟ ଅଛନ୍ତି, ସୂର୍ଯ୍ୟମୟୀ ମହାପାତ୍ର। ତ ତାଙ୍କ କ୍ୟାରେକ୍ଟର ସବୁଠୁ ବେଷ୍ଟ ହେଇଛି ମୁଁ କହିବାକୁ ଗଲେ ଫିଲ୍ମରେ। ସୁଭାଶିଷ ଶର୍ମା ତ ସମସ୍ତେ ଜାଣିଥିବେ, ମାନେ ସିରିଏଲର ଆଲବମ୍ ହିରୋରୁ ନେଇକି ଏବେ ସେ ହିରୋ। ଆଉ ହରରଥ ତ ଛାଡ଼, ହରରଥ ପୁରା ଏଭରଗ୍ରୀନ୍ ଆକ୍ଟର ଯିଏ। ଆଉ ତାଙ୍କର ଯିଏ ଅପୋଜିଟ୍ କ୍ୟାରେକ୍ଟର ତ ଜୟଶ୍ରୀ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ସେଥିରେ ବହୁତ ଜଣ ମଧ୍ୟ ଅଛନ୍ତି, ଯେଉଁଟାକି ହାତୀରଥ ଭଟ୍ଟ ଯିଏ ମ୍ୟୁଜିସିଆନ୍ ଅଛନ୍ତି, ବହୁତ ଜଣ ଅଛନ୍ତି। ପ୍ରୋଡ୍ୟୁସର ଯିଏ ଚନ୍ଦ୍ରମଣି ଅଛନ୍ତି, ଡାଇରେକ୍ଟର ରାଇଟର ଅଛନ୍ତି ବିଶ୍ୱରଞ୍ଜନ ପ୍ରଧାନ। ତ ଫିଲ୍ମଟା କିଛି ଏଇଭଳି ହେଇଛି ପୁରୁଣା ଷ୍ଟୋରିକୁ ନେଇକି, ମାନେ କହିବାକୁ ଗଲେ ଯେତେବେଳେ ଫିଲ୍ମ ଦେଖିବେ ଯାଇ ଟ୍ରେଲରରୁ ଦେଖିବା ପାଇଁ ଜଣାପଡ଼ିଥିଲା ଯେ ଫିଲ୍ମର କ୍ୟାରେକ୍ଟର କେମିତି ରହୁଛି, ଆକ୍ଟିଂ କେମିତି ରହୁଛି। ମୁଁ ଷ୍ଟୋରି ବିଷୟରେ କିଛି ବି କହିବିନି ଫିଲ୍ମରେ, କାରଣ ସରି ଭିଡ଼ିଓରେ, କାରଣ ଆପଣ ଷ୍ଟୋରି ଯାଇକି ସିନେମା ହଲ୍ ଦେଖିବେ, କହିଦେଲା ମାନେ ସରିଗଲା। ତ ଏମିତି କିଛି, ତଥାପି ଟିକେ ମୁଁ କହିଦେଉଛି, ଏମିତି କିଛି ଷ୍ଟୋରି ବନାଯାଇଛି ପୁରା ଗାଁଉଲି ଏରିଆକୁ ନେଇକି, ଆଉ ପରଫେକ୍ଟଲି, ମାନେ ଆପଣ କହିବେନି ଏମାନେ ଆକ୍ଟିଂ କରୁଛନ୍ତି ବୋଲି, କାରଣ ଏମିତି ଜିଅନ୍ତା ଆକ୍ଟିଂ ଏମାନେ କରୁଛନ୍ତି, ଲାଗିବନି ଆପଣଙ୍କୁ ଇଏ ମାନେ ଆକ୍ଟର ଆଉ ଆକ୍ଟିଂ କରୁଛନ୍ତି, ପୁରା ନିଖୁଣ। ଦେଖ ଭାଇ, କମ୍ ସବସ୍କ୍ରାଇବର ଅଛି, କେହି ପଇସା ଦେଇନାହାନ୍ତି ଫିଲ୍ମର ଗୁଣଗାନ କରିବା ପାଇଁ, ତ ମୁଁ ଗୁଣଗାନ କରୁଛି ପାଖାପାଖି 15-20 ଦିନ ପରେ। 13ର ରିଲିଜ ହେଇଥିଲା, ଆଜି 4-5 ତାରିଖ ହେଇଗଲାଣି, କାରଣ ମୁଁ ନିଜେ ଦେଖିନଥିଲି। ବହୁତ ରିଭ୍ୟୁ ପରେ ମୁଁ ଦେଖୁଛି, କମେଣ୍ଟ ମଧ୍ୟ ଆସୁଥିଲା ଯେ ପୁରୁଣା ଫିଲ୍ମରେ ଯେ ବର ବଧୁ ଫିଲ୍ମ ଅପଲୋଡ଼ କର, ତାପରେ ଯାଇକି ମୁଁ ଦେଖୁଥିଲି ଫିଲ୍ମର ଷ୍ଟୋରି କ'ଣ ରହିଛି। ଆପଣ ଯଦି ଇଚ୍ଛୁକ ଗୋଟେ ପୁରୁଣା ଫିଲ୍ମର ଗୋଟେ ଜିଅନ୍ତା ମାନେ ଉଦାହରଣ ଦେଖିବା ପାଇଁ, କାରଣ ପୁରୁଣା ଫିଲ୍ମ ତ ହଜିଗଲାଣି, ତ ତାର ଗୋଟେ ରିମେକ୍ କହିବାକୁ ଗଲେ ଚଳେ। ଏବେ ଏଇ ଯେଉଁ ବର ବଧୁ ଫିଲ୍ମ, ଆକ୍ଟର ଆକ୍ଟିଂ ଜବରଦସ୍ତ, ଫିଲ୍ମର ରାଇଟିଂ ଷ୍ଟୋରି ପୁରା ଜବରଦସ୍ତ, ମ୍ୟୁଜିକ୍ ତ ଛାଡ଼, ମ୍ୟୁଜିକ୍ ତ ଟପ୍ କ୍ୱାଲିଟି ମ୍ୟୁଜିକ୍ ହେଇଛି, କାରଣ ଆମର ମ୍ୟୁଜିକ୍ ଓଡ଼ିଆ ବୋଧେ ପ୍ରଡ୍ୟୁସ୍ କରିଛି। ତ ବଢ଼ିଆ ହେଇଛି। ତ ଫିଲ୍ମକୁ ଥରେ ଯାଇକି ହଲ୍ରେ ଦେଖ, ୟୁଟ୍ୟୁବରେ ରିଭ୍ୟୁ ନ ଦେଖି ଯାଇକି ହଲ୍ରେ ଦେଖ ଭାଇ, ଚମତ୍କାର ଲାଗିବ ସମସ୍ତଙ୍କୁ ଆକ୍ଟିଂ।